ଥରେ ଗୋଟିଏ ଗାଁରେ ନୂଆ ଚଢ଼େଇଟିଏ ଆସିଥିଲା, ଯାହାର ନାଁ ଥିଲା ମିକି। ଦେଖିଲା ସେଠାରେ ପୁରୁଣା ସେଇ ଗାଁର ପୁରୁଣା ଚଢ଼େଇଟି ଆସିଛି। ସେ ତା'ର ନାଁ ପଚାରିଲା। ସେ କହି ନୂଆ ଚଢ଼େଇଟି କହିଲା, ମୋ ନାଁ ମିକି। ଏହାପରେ ପୁରୁଣା ଚଢ଼େଇଟି କହିଲା, ତୁମେ ଏତେ ଦୂର କାହିଁକି ଆସିଛ? ପୁରୁଣା ନୂଆ ଚଢ଼େଇଟି କହିଲା, ମୁଁ ପାଣି ଖୋଜିବା ପାଇଁ ଏତେ ଦୂର ଆସିଛି। ପୁରୁଣା ଚଢ଼େଇ ମନା କଲା, ଏତେ ଦୂର ଆସିଛ କିନ୍ତୁ ଏତେ ଖରାରେ ସେଇଟା ମଧ୍ୟ ପାଣି ନ ପିଇ। ଏହାପରେ ନୂଆ ଚଢ଼େଇ ମିକି ତା'ର କଥାକୁ ନ ଶୁଣି ପାଣି ଖୋଜିବା ପାଇଁ ପଳେଇଲା। ସେ ଉଡ଼ି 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 ନୂଆ ଗାଁରେ ପହଞ୍ଚିଲା। ଦେଖିଲା ସେଠି ମଧ୍ୟ କୌଣସି ପାଣି ମିଳିଲା ନାହିଁ। ଏହାପରେ ସେ ଅନ୍ୟ ଗାଁକୁ ଯିବା ପାଇଁ ଲାଗିଲା। ସେ ଉଡ଼ି ଉଡ଼ି ବହୁତ ଥକି ପଡ଼ିଥିଲା, ତେଣୁ ସେ ଜଲ୍ଦି ଜଲ୍ଦି ପାଣି ଖୋଜିବା ପାଇଁ ଆଉ ଜଲ୍ଦି ଉଡ଼ିବାକୁ ଲାଗିଲା। ଖରା ପ୍ରଖର ଥିବା ଯୋଗୁଁ ସେ ସେଠାରେ କୌଣସି ମଧ୍ୟ ପୋଖରୀ କିମ୍ବା ଜଳ ନଥିଲା। ଏହାପରେ ଦେଖିଲା ନଦୀଟିଏ ଅଛି, କିନ୍ତୁ ସେ ପାଖରେ ଯାଇ ଦେଖିଲା ପରେ ଜାଣିଲା ଯେ ନଦୀରେ ଟୋପାଏ ମଧ୍ୟ ପାଣି ନାହିଁ। ନଦୀ ପୁରା ପାଣି, ନଦୀରେ କିଛି ମଧ୍ୟ ପାଣି ନାହିଁ। ଏହା ଦେଖି ସେ ପୁଣି ଉଡ଼ିକି ପଳେଇଲା। ସେ ଉଡ଼ି ଉଡ଼ି ଯାଇ ଯାଇ ଗୋଟିଏ କୂଅ ପାଖରେ ପହଞ୍ଚିଲା, କିନ୍ତୁ ସେ କୂଅରେ ଜଳ ପିଇବା ଆଗରୁ ବେହୋସ ହୋଇପଡ଼ିଲା। ଏଥିରୁ ଜାଣିବା ଯେ ଖରାଦିନେ ଭୋକରେ କିମ୍ବା ଶୋଷରେ କେଉଁଠାରେ ମଧ୍ୟ ଯିବ ନାହିଁ। Thanks for watching. Do likes and subscribe. Bye bye.